ପିଲାମାନେ ଆଜିର ଏହି ଶିକ୍ଷଣ କାର୍ଯ୍ୟରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗରେ ଥିବା କିଛି ନୂଆ ଶବ୍ଦର ଅର୍ଥ ଜାଣିବା ସହିତ ଅଭ୍ୟାସ ପ୍ରଶ୍ନକୁ ନେଇ କିଛି କଥାବାର୍ତ୍ତା ହେବା। ପିଲାମାନେ ପ୍ରସଙ୍ଗରେ ଥିବା ନର ଶବ୍ଦର ଅର୍ଥ ହେଉଛି ରାଜପ୍ରାସାଦ ବା ରାଜମହଲ। ଶିବିର ଶବ୍ଦର ଅର୍ଥ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ ହେବା ପର୍ଯ୍ୟନ୍ତ ବ୍ୟବହୃତ ଆଶ୍ରୟସ୍ଥଳ। ନିଷାର୍ଦ୍ଧ ଶବ୍ଦର ଅର୍ଥ ରାତି ଅଧ ବା ଅର୍ଦ୍ଧରାତ୍ର। ଅଦ୍ଭୁତ ଶବ୍ଦର ଅର୍ଥ ଆଶ୍ଚର୍ଯ୍ୟ। ସ୍ୱାଭାବିକ ଶବ୍ଦର ଅର୍ଥ ସାଧାରଣ। ଦୂତ ଶବ୍ଦର ଅର୍ଥ ରାଜା ମହାରାଜାମାନଙ୍କ ସମ୍ବାଦ ବାହକ। ବାସ୍ତବିକ ଶବ୍ଦର ଅର୍ଥ ହେଉଛି ପ୍ରକୃତରେ ବା ବାସ୍ତବରେ। ଉଦ୍ଧତ ଶବ୍ଦର ଅର୍ଥ ଅହଙ୍କାରୀ ଆତ୍ମଗର୍ବୀ ବା ଉଗ୍ର ସ୍ୱଭାବୀ। ଡେରା ଶବ୍ଦର ଅର୍ଥ ସାମୟିକ ରହଣୀ ପାଇଁ ବ୍ୟବହାର ହେଉଥିବା ତମ୍ବୁ ବା ଶିବିର। ଜନହୀନ ଶବ୍ଦର ଅର୍ଥ ଲୋକଶୂନ୍ୟ। ସମ୍ମୁଖ ଶବ୍ଦର ଅର୍ଥ ସାମନା। ଦୃଷ୍ଟିଗୋଚର ଶବ୍ଦର ଅର୍ଥ ହେଉଛି ଦେଖାଯିବା। ପ୍ରଭାତ ଶବ୍ଦର ଅର୍ଥ ସକାଳ। ଚେଲା ଶବ୍ଦର ଅର୍ଥ ସାଧୁ ସନ୍ନ୍ୟାସୀମାନଙ୍କର ଶିଷ୍ୟ। ଅଗତ୍ୟା ଶବ୍ଦର ଅର୍ଥ ହେଉଛି ଅନ୍ୟ ଗତି ନଥିବାରୁ ବା ଉପାୟହୀନ ହୋଇ। ବେଶ ପକାଇବା ଶବ୍ଦର ଅର୍ଥ ହେଉଛି ପୋଷାକ ପିନ୍ଧିବା। ଏବେ ଆସ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ ପ୍ରଥମ ପ୍ରଶ୍ନ ଏକ ନମ୍ବର କକୁ ଦେଖ। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତର ହେଉଛି ରାଜା ରାଜ୍ୟ ଜୟ କଲେ ନିଜର ବାହାଦୁରୀ ଓ ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ନିଜ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଏବେ ପ୍ରଶ୍ନ ଖକୁ ଦେଖ। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର ହେଉଛି ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ନୀଳ ରଙ୍ଗର ଆଲୋକକୁ ଦେଖାଇଲେ। ଏବେ ପ୍ରଶ୍ନ ନମ୍ବର ଗକୁ ଦେଖିବା। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କ'ଣ? ନା ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପ୍ରଶ୍ନ ନମ୍ବର ଘ ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ନା ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ତାର ନମ୍ରତା। ଏବେ ଉଆ ନମ୍ବର ପ୍ରଶ୍ନକୁ ଦେଖିବା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାରଣ ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀଙ୍କୁ ଦେଖା କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ, କିନ୍ତୁ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହୋଇ ରାଜା ନିଜକୁ ମୂର୍ଖ ବୋଲି ମନେ କଲେ। ଏବେ ଆସ ପିଲାମାନେ ପ୍ରଶ୍ନ ନମ୍ବର ଦୁଇକୁ ଦେଖିବା। ଏଠି ଆମେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ କ'ଣ କ'ଣ ଶବ୍ଦ ଅଛି? ନା ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି, ସୁନାରୂପା, ଏହି ଶବ୍ଦଗୁଡ଼ିକ ସବୁ ଅଛି। ତାହେଲେ କ ନମ୍ବର ପ୍ରଶ୍ନକୁ ଦେଖିବା। ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ନା ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର ହେଉଛି ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ନା ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି, ସମସ୍ତେ ହସ ଖୁସିରେ ମାତିଛନ୍ତି। ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ, ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ହେଉଛି ସୁନାରୂପା ଠାରୁ ବଳି ବଡ଼ ସମ୍ପଦ। ଏବେ ପିଲାମାନେ ପ୍ରଶ୍ନ ନମ୍ବର ତିନି ଦେଖ। ଜନହୀନ କହିଲେ ଯେପରି ଜନଶୂନ୍ୟକୁ ବୁଝାଏ, ସେହିପରି ଧନହୀନ କହିଲେ ଧନଶୂନ୍ୟକୁ ବୁଝାଏ। ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟକୁ ବୁଝାଏ। ଭକ୍ତିହୀନ କହିଲେ ଭକ୍ତିଶୂନ୍ୟକୁ ବୁଝାଏ। ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟକୁ ବୁଝାଏ। ବସ୍ତ୍ରହୀନ ବସ୍ତ୍ରଶୂନ୍ୟକୁ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟକୁ ବୁଝାଏ। ସେମିତି କ୍ରିୟାହୀନ କ୍ରିୟାଶୂନ୍ୟକୁ ବୁଝାଏ। ପିଲାମାନେ ଏବେ ପ୍ରଶ୍ନ ନମ୍ବର ଚାରି ଦେଖିବା ଆମେ ଆସ। ଏଠାରେ ଏହି ବାକ୍ୟଟିକୁ ଲକ୍ଷ୍ୟ କର। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ। ପିଲାମାନେ ପ୍ରତ୍ୟେକ ନାମ ହେଉଛି ତୃତୀୟ ପୁରୁଷ। ଆସ ଆମେ ସେହିପରି କିଛି ନୂଆ ବାକ୍ୟରେ ପ୍ରଥମ ପୁରୁଷ ଥିବା ପଦ ଚାରିପଟେ ବୃତ୍ତାକାର ଚିହ୍ନ, ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ଚତୁର୍ଭୁଜ ଚିହ୍ନ ଏବଂ ତୃତୀୟ ପୁରୁଷ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। ଏବେ କ ନମ୍ବର ପ୍ରଶ୍ନକୁ ଦେଖିବା। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତାକୁ ଗୋଲ ବୁଲାହ।
ମୋ ଜନ୍ମଭୂମିକୁ ଭଲ ପାଏ। ଜନ୍ମଭୂମିକୁ ହେଉଛି ତୃତୀୟ ପୁରୁଷ, ତେଣୁ ଏହାକୁ ତ୍ରିଭୁଜାକାର ଚିହ୍ନରେ ରଖିବା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନକୁ ଦେଖିବା। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି, ଏଠାରେ ପଙ୍କଜ ବାବୁ ତୃତୀୟ ପୁରୁଷ। ଗ ନମ୍ବର ହେଉଛି ତୁମେ କାହାକୁ ଖୋଜୁଛ, ଏଠାରେ ତୁମେ ପଦଟି ଦ୍ୱିତୀୟ ପୁରୁଷ। ଆପଣଙ୍କୁ ମୁଁ କିଛି କହିବି, ଆପଣଙ୍କୁ ଶବ୍ଦଟି ଦ୍ୱିତୀୟ ପୁରୁଷ ଏବଂ ମୁଁ ଶବ୍ଦଟି ହେଉଛି ପ୍ରଥମ ପୁରୁଷ। ଉ ନମ୍ବରକୁ ଦେଖ, ସେ କଦାପି ମିଛ କହେ ନାହିଁ, ଏଠାରେ ସେ ପଦଟି ହେଉଛି ତୃତୀୟ ପୁରୁଷ, ତେଣୁ ଏହାକୁ ତ୍ରିଭୁଜାକାର ଚିହ୍ନରେ ରଖିବା। ବର୍ତ୍ତମାନ ପ୍ରଶ୍ନ ନମ୍ବର ପାଞ୍ଚକୁ ଆସ ଦେଖିବା। ପିଲାମାନେ ଏହି ପୃଷ୍ଠାକୁ ଲକ୍ଷ୍ୟ କଲେ ତୁମେମାନେ ବିସ୍ମୟ, ପୋଷାକ, ସମ୍ମୁଖ, ସନ୍ନ୍ୟାସୀ, ଅଶ୍ରୁ ଆଦି ଶବ୍ଦକୁ ଚତୁର୍ଭୁଜାକାର କୋଠରୀରେ ରଖା ହୋଇଥିବା ଲକ୍ଷ୍ୟ କରୁଥିବ। ଏଗୁଡ଼ିକ ହେଉଛି ସଠିକ୍ ବନାନ। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର ଛଅକୁ ଆସ ଦେଖିବା। ଏଠାରେ କିଛି ଶବ୍ଦ ଅଛି, ଏହି ଶବ୍ଦଗୁଡ଼ିକ ମଧ୍ୟରୁ କିଛି ଶବ୍ଦ ଅନ୍ୟ ଶବ୍ଦର ବିପରୀତ ଶବ୍ଦକୁ ବୁଝାଉଛି, ତେବେ ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ ଆଦି ଶବ୍ଦଗୁଡ଼ିକରୁ ଅସାଧାରଣ ଓ ଅଯୋଗ୍ୟ ଶବ୍ଦ ଦୁଇଟି ଯଥାକ୍ରମେ ସାଧାରଣ ଶବ୍ଦ ଓ ଯୋଗ୍ୟ ଶବ୍ଦର ବିପରୀତ ଶବ୍ଦ, ତେଣୁ ଏହାକୁ ଗୋଲ ବୋଲା ହୋଇଥିବା ତୁମେ ଲକ୍ଷ୍ୟ କରିପାରୁଥିବ। ଏବେ ପ୍ରଶ୍ନ ନମ୍ବର ସାତକୁ ଆସ ଲକ୍ଷ୍ୟ କରିବା। ଆମେ ଏହି ଅନୁଚ୍ଛେଦଟିକୁ ପଢ଼ି ଆସ କିଛି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି ଆସ ପଢ଼ିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା, ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା, ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଏହି ଅନୁଚ୍ଛେଦଟିକୁ ତୁମେମାନେ ସମସ୍ତେ ଶୁଣିଲ। ଏବେ ଏହାକୁ ନେଇ ଏହିପରି ପ୍ରଶ୍ନ ତିଆରି ହୋଇପାରିବ, ଯେମିତି ରାତିରେ ବୁଢ଼ାକୁ କେଉଁଠି ରଖାଗଲା, କେଉଁମାନଙ୍କ ପାଖରେ ବୁଢ଼ା ଶୋଇପଡ଼ିଲା, ବୁଢ଼ା କ'ଣ ଭାବୁଥିଲା, କ'ଣ ପାଇଁ ବୁଢ଼ା ଜଙ୍ଗଲର ଅନ୍ଦିକନ୍ଦି ବୁଲୁଥିଲା, ବୁଢ଼ା କିପରି ଚଳନ୍ତା ବୋଲି ଇଚ୍ଛା କରୁଥିଲା, ଆଉ କିଛି ପ୍ରଶ୍ନ ମଧ୍ୟ ତୁମେ ନିଜ ମନରୁ କରିପାରିବ। ବର୍ତ୍ତମାନ ପିଲାମାନେ ପ୍ରଶ୍ନ ନମ୍ବର ଆଠକୁ ଆସ ଦେଖିବା। ପ୍ରଶ୍ନ ନମ୍ବର ଆଠର କ ହେଉଛି ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ। ନା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଏବେ ପ୍ରଶ୍ନ ନମ୍ବର ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ନା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଶ୍ନ ନମ୍ବର ଗ ହେଉଛି ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ନା, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାରଣ ରାଜା ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ଏବେ ପ୍ରଶ୍ନ ନମ୍ବର ଘ ହେଉଛି କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ନା, ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ କାରଣ ସେ ନିଜ ପ୍ରଭାବ ଓ କ୍ଷମତାରେ ଅନେକ ଲୋକଙ୍କ ମୁଣ୍ଡ କାଟ କରି ବହୁ ରାଜ୍ୟ ଜୟ କରି ନିଜକୁ ମହାନ ଭାବୁଥିଲେ, ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ଏବେ ପ୍ରଶ୍ନ ନମ୍ବର ଉଁ ଦେଖିବା, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନା, ମଣିଷ ନମ୍ରତା ଓ ସାଧୁତା ବେଶରେ ଅଧିକ ସୁନ୍ଦର ଲାଗେ। ପିଲାମାନେ ବର୍ତ୍ତମାନ ଆସ ପ୍ରଶ୍ନ ନମ୍ବର ନଅକୁ ଦେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ, ଏହାକୁ ନିଜ ଭାଷାରେ ଆସ ଲେଖିବା। ନା, ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ଲେଖକ ଶ୍ରୀ ମନୋଜ ଦାସ ବର୍ଣ୍ଣନା କରିଛନ୍ତି। ସନ୍ନ୍ୟାସୀଙ୍କ ପାଖକୁ ଯେତେଥର ବେଶ ବଦଳାଇ ରାଜା ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶନ ପାଇଲେ ନାହିଁ। ହତାଶ ହୋଇ ଶିବିର ମଧ୍ୟରେ ରାଜା କାନ୍ଦିବାକୁ ଲାଗିଲେ। ରାଜା ନିଜର ସମସ୍ତ ପୂର୍ବ କାର୍ଯ୍ୟକୁ ମନେ ପକାଇ ଉପଯୁକ୍ତ ବେଶର ଅର୍ଥ ଯୋଗ୍ୟତା ବୋଲି ଶେଷରେ ବୁଝିପାରିଲେ। ନିଜର ବିଜୟକୁ ରାଜା ଅହଙ୍କାର ବୋଲି ଜାଣିପାରିଲେ। ଏଥର ପ୍ରଶ୍ନ ନମ୍ବର ଦଶକୁ ଆସ ଦେଖିବା। ଏଠାରେ କିଛି ଶବ୍ଦ ଅଛି, ଆମେ ଏହାର ଅର୍ଥକୁ ବାଛିବା ଓ ଏହି ବଛା ଅର୍ଥକୁ ନେଇ କିଛି ବାକ୍ୟ ଲେଖିବା। ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି, ଶବ୍ଦଟି ହେଉଛି ଅବନି। ଅବନି ଶବ୍ଦର ଅର୍ଥ ହେଉଛି ପୃଥିବୀ। ଏହାକୁ ଲଗାଇ ବାକ୍ୟଟି ହେଉଛି ପୃଥିବୀ ଆମର ମା ପରି। ଆସ କିଛି ନୂଆ ଶବ୍ଦରୁ ଅର୍ଥ ବାହାର କରି ବାକ୍ୟ ଗଠନ କରିବା। ଗୋଟିଏ ଶବ୍ଦ ହେଉଛି ଦୃଷ୍ଟିଗୋଚର। ଏହି ଶବ୍ଦର ଅର୍ଥ ପରିଷ୍କାର ଭାବରେ ଦେଖିବା।
କୁହୁଡ଼ି ମଧ୍ୟ ଦେଇ ଆମେ କିଛି ପରିଷ୍କାର ଭାବରେ ଦେଖିପାରନ୍ତି ନାହିଁ। ପୁଣି ଗୋଟିଏ ନୂଆ ଶବ୍ଦ ହେଉଛି ଅଗତ୍ୟା। ଏହାର ଅର୍ଥ ହେଉଛି ଅନ୍ୟ ଗତି ନଥିବାରୁ। ରାମବାବୁଙ୍କର ଅନ୍ୟ ଗତି ନଥିବାରୁ ସେ ଖାଲି ହାତରେ ଘରକୁ ଫେରିଲେ। ଉଦ୍ଧତ ଶବ୍ଦର ଅର୍ଥ ହେଉଛି ଅବିନୀତ। ଅବିନୀତ ଲୋକମାନଙ୍କୁ ସମାଜରେ କେହି ଭଲ ପାଆନ୍ତି ନାହିଁ। ପରିଧେୟ ଶବ୍ଦର ଅର୍ଥ ପିନ୍ଧା ଯାଇଥିବା। କାହା ଦ୍ୱାରା ପିନ୍ଧା ଯାଇଥିବା ବସ୍ତ୍ରକୁ ଆମେ ବ୍ୟବହାର କରିବା ଅନୁଚିତ। ଏହିପରି ଆଉ କିଛି ବାକ୍ୟ ତୁମେ ନିଜ ମନରୁ ଖାତାରେ ଲେଖିବ। ପିଲାମାନେ ଏଥର ପ୍ରଶ୍ନ ନମ୍ବର 11କୁ ଆସ ଦେଖିବା। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ମନୁଷ୍ୟ ଶବ୍ଦରୁ ମନୁଷ୍ୟତ୍ୱ, ଘନ ଶବ୍ଦରୁ ଘନତ୍ୱ, ବ୍ୟକ୍ତି ଶବ୍ଦରୁ ବ୍ୟକ୍ତିତ୍ୱ, ଗୁରୁ ଶବ୍ଦରୁ ଗୁରୁତ୍ୱ, ପଶୁ ଶବ୍ଦରୁ ପଶୁତ୍ୱ ଏବଂ ଦେବ ଶବ୍ଦରୁ ଦେବତ୍ୱ ହେବ।